ତପି ମିଶ୍ର କହିବା କଥା ଯେ ସେ ଧର୍ମ ପାଇଁକି ଲଢ଼ିକି ଜେଲ୍ ଯାଇଛନ୍ତି। କ'ଣ ସତରେ ସେ ଧର୍ମ ପାଇଁ ଲଢ଼ିଛନ୍ତି? ଏଇଟା ଟାଉଟରଟା শুধু, ପୁରା ସୁପର ଫଲ୍ସ। ସିଏ କ'ଣ ଧର୍ମ ପାଇଁ ଲଢ଼ିବ? ଧର୍ମ ପ୍ରଚାରକ ଯିଏ, ସେ ସଂସ୍କାରୀ, ତା ବ୍ୟବହାର କେମିତି ରହିବା ଦରକାର, କେତେ ମାର୍ଜିତ ହେବା ଦରକାର। ଯିଏ ଧର୍ମ ପ୍ରଚାର କରିବ, ସେ ଅନ୍ୟର ମା ବାପାଙ୍କୁ ଗାଳି କରିବ, ନାରୀ ଜାତିକି ଆକ୍ଷେପ କରି କହିବ। ଯିଏ ହିନ୍ଦୁ ଧର୍ମରେ ଯିଏ ପ୍ରଚାରକ ହେବ ଧର୍ମ ପାଇଁ, ସିଏ ସେତିକି ସୋବର ହେବ, ଭାରି ଶାନ୍ତ ଥଣ୍ଡା ମିଞ୍ଜାସର ଲୋକ ହେବ ଆଉ ଧର୍ମ ବିଷୟରେ ପ୍ରଚାର କରିବ, ପଜିଟିଭ୍ କଥା ତା ପାଖରୁ ବାହାରିବ। ସିଏ ତ 100ରୁ 100 ମିଛ କଥା କହୁଛି। ଇଏ ଚୋରି କରୁଛି କାହାର, ଏବେ ଚୋରଟା ଗୋଟେ, ମାନେ କାହାର ନେଇ ଯେଉଁ ଶିବ ତାଣ୍ଡବ କହୁଛି ମୁଁ ଲେଖିଛି, ତାର ସେତିକି ଯୋଗ୍ୟତା ନାହିଁ। ତ ସବୁ ବହୁତ ସାରା ଏଇଟା ଗୋଟେ ନେଗେଟିଭ୍ କ୍ୟାରେକ୍ଟରର ଲୋକଟା। ଏଇଟା କେବେ ଭଲ ସୁସ୍ଥ ମାନସିକତାର ଲୋକ ନୁହେଁ, ଏଇଟା ପାଗଳଟା। ଏଇଟା ମାନେ ବେହ୍ୟା, ନିର୍ଲଜ। ସେ ବୁଝିପାରୁନି, ତାକୁ ଏତେ ମାତ୍ରାରେ ଲୋକ ନିଜ ମତାମତ ରଖୁଛନ୍ତି ବିଭିନ୍ନ ପ୍ରକାର ସାମାଜିକ ଗଣମାଧ୍ୟମରେ। ଗୋଟେ ଲୋକ ଯଦି ଗୋଟେ ଭଲ ସୁସ୍ଥ ମାନସିକତାର ଲୋକ ହେଇଥିବ, ଗୋଟେ ଭଲ ଲୋକ ହେଇଥିବ, ସେ ସେତିକି କମେଣ୍ଟସ୍ ପଢ଼ିବ, ସେତିକି ଜିନିଷ ନିଜେ ଦେଖିବ, ସେ ବୋଧେ ମାନେ ସୁଇସାଇଡ଼୍ କରିଦେବ ଯଦି ଭଲ ଲୋକ ହେଇଥିବ। ଇଏ ଏଇଟାକୁ ନିଜର ସେ ଭାବୁଛି ମୋତେ ଲୋକ ଚିହ୍ନୁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ କଲା ଭଳିଆ ତାର ନିଜର ନିଜକୁ ଫେମସ୍ ବୋଲି ଫିଲ୍ କରୁଛି। ଏତେ ନେଗେଟିଭ୍ କମେଣ୍ଟ ଦେଖିଲା ପରେ, ଏତେ ଲୋକ ତାକୁ ବିରୋଧ କଲା ପରେ ଗୋଟେ ଲୋକ ସାଇଲେଣ୍ଟ ହେଇଯାଏ, ସେ ବେଶୀ ଉଗ୍ର ରୂପ ନେଉଛି। ତ ତା ଚୁଲିରେ ଯେତେବେଳେ କ୍ଷୀର ବସିଥିବ, କ୍ଷୀରଟା ଉତୁରିଲେ ଚୁଲି ଭିତରକୁ ଯିବ ସେ, ଯେଉଁଟାକି ଆଜି ସେ ଚୁଲି ଭିତରେ ପଡ଼ିଛି, ଜେଲ୍ ଭିତରେ ଅଛି। ତା ଜାଗା ସେଇଟା ଆଉ ସେ ନିଜକୁ ସୁଧାର ଦେବା ଦରକାର।